ଦିନକର କଥା, ଗୋଟେ ଗାଁରେ ଜଣେ ସାହୁକାର ତାଙ୍କ ସ୍ତ୍ରୀ ସହ ରହୁଥିଲେ। ସାହୁକାର ଭଗବାନ ଗଣେଶଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସବୁବେଳେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତି। ସେ କେତେବେଳେ ବି କୌଣସି କାମ କରିବା ପୂର୍ବରୁ ଭଗବାନ ଗଣେଶଙ୍କର ନାମ ନେବାକୁ ଭୁଲନ୍ତି ନାହିଁ। ଦିନେ ଭଗବାନ ଗଣେଶ ରୂପ ବଦଳାଇ ସାହୁକାରଙ୍କ କ୍ଷେତ ଦେଇ ଯାଉଥିଲେ। ବହୁତ ଭୋକ ଲାଗିଲାଣି, କିଛି ଖାଇନେବା। ଆରେ, ଇଏ ତ ସେଇ ସାହୁକାରର କ୍ଷେତ ଯିଏ ନିୟମିତ ମୋର ପୂଜା କରେ। ଭୋକ ବହୁତ ଜୋରରେ ଲାଗିଲାଣି, ଏଇ ଗହମ କିଛି ତୋଳି ଖାଇନେଉଛି। ଗଣେଶ ଭଗବାନ ସାହୁକାରଙ୍କ କ୍ଷେତରୁ ଗହମ 12 ଦାନା ତୋଳି ଖାଇନେଲେ ଏବଂ ତାପରେ ସେ ଭାବିଲେ, ଆରେ ମୁଁ ଇଏ କ'ଣ ଭୁଲ କରିଦେଲି, ମୁଁ ସାହୁକାରଙ୍କୁ ନ ପଚାରି ତାଙ୍କ କ୍ଷେତରୁ ଗହମ ତୋଳି ଖାଇନେଲି, ଏହି ଭୁଲର ଦଣ୍ଡ ତ ମୋତେ ନିଶ୍ଚୟ ମିଳିବାକୁ ପଡ଼ିବ। ଏଭଳି ଭାବି ଗଣେଶ ଭଗବାନ ଜଣେ ଛୋଟ ପିଲାରୁ ରୂପ ନେଇ ସାହୁକାରଙ୍କ ପାଖରେ ପହଞ୍ଚିଲେ। ନମସ୍କାର ସାହୁକାର ବାବୁ, ମୋ ନାଁ ଗଣେଶ, ମୋତେ କିଛି କାମ ମିଳିବ? ମୁଁ ବହୁତ ଦୂରରୁ ଆସିଛି, ଯଦି ଆପଣ ମୋତେ କୌଣସି କାମ ଦିଅନ୍ତି ତାହେଲେ ଆପଣଙ୍କର ବହୁତ କୃପା ହେବ। ଗଣେଶ, ମୁଁ ତୋତେ କାମ ତ ଦେଇଥାନ୍ତି, ହେଲେ ମୋ ବ୍ୟବସାୟ ଏବେ ବହୁତ କ୍ଷତିରେ ଚାଲିଛି, ମୁଁ ତୋତେ ମଜୁରୀ ଦେଇପାରିବିନି। ହଁ, କିନ୍ତୁ ମୁଁ ତୋତେ ରହିବାକୁ ଏବଂ ଖାଇବାକୁ ଦେଇପାରିବି। ଠିକ୍ ଅଛି ସାହୁକାର ବାବୁ, ମୁଁ ସବୁ କାମ କରିନେବି, ଆପଣ ଚିନ୍ତା କରନ୍ତୁ ନାହିଁ। ଧୀରେ ଧୀରେ ଗଣେଶ ଚାକର ଭାବେ ସାହୁକାରଙ୍କ ଘରେ ସବୁ କାମ କରିବାକୁ ଲାଗେ। ସେ ଘର ଆଉ ଦୋକାନ ସବୁ କାମ ସମ୍ଭାଳିବାକୁ ଲାଗେ, ସେଥିପାଇଁ ସାହୁକାର ବହୁତ ଖୁସି ଥିଲେ। ଦିନେ ସାହୁକାର ସ୍ତ୍ରୀ ଶୌଚ ସାରି ଆସି ପାଉଁଶରେ ହାତ ସଫା କରୁଥିଲେ, ଏହା ଗଣେଶ ନଜରରେ ପଡ଼ିଲା ଏବଂ ଗଣେଶ ତାଙ୍କୁ ଅଟକାଇଲା। ମା ଶୌଚ ହୋଇ ଆସିବା ପରେ ଯେପର୍ଯ୍ୟନ୍ତ ଆମେ ହାତକୁ ମାଟିରେ ସଫା ନ କରନ୍ତି ସେପର୍ଯ୍ୟନ୍ତ ହାତ ସଫା ହୋଇନଥାଏ, ସେଥିପାଇଁ ଆପଣ ନିଜ ହାତକୁ ପାଉଁଶ ଜାଗାରେ ମାଟିରେ ସଫା କରନ୍ତୁ। ତୁ ଗୋଟେ ଚାକର ହୋଇ ମୋତେ କହିବୁ ମୁଁ କ'ଣ କରିବି ନାହିଁ, ତୋର ସାହସ କିପରି ହେଲା? ରହ, ଏବେ ମୁଁ ତୋ ବିଷୟରେ ସାହୁକାରକୁ ଅଭିଯୋଗ କରୁଛି। ହେଇଟି ଶୁଣୁଛ, ମୁଁ ଯେତେବେଳେ ଶୌଚ ହୋଇ ଆସି ହାତ ପାଉଁଶରେ ସଫା କରୁଥିଲି ସେତେବେଳେ ଗଣେଶ ମୋତେ କହୁଛି ହାତକୁ ମାଟିରେ ସଫା କରିବାକୁ, ଏହା କ'ଣ ଠିକ୍? ଗଣେଶ ତ ଠିକ୍ କଥା କହୁଛି, ଯେପର୍ଯ୍ୟନ୍ତ ହାତ ମାଟିରେ ସଫା ନ କରିଥାଉଁ ସେପର୍ଯ୍ୟନ୍ତ ହାତ ସଫା ହୋଇନଥାଏ। ଏ ଗଣେଶ ତ ବହୁତ ବୁଝିଲା ସୁଝିଲା କଥାବାର୍ତ୍ତା କରୁଛି, ଆମର ସବୁବେଳେ ଭଲ ଚିନ୍ତା କରୁଛି। ଶୁଣୁଛ, କାଲି ମୋତେ ଗଙ୍ଗା ସ୍ନାନ କରିବାକୁ ଯିବାର ଅଛି, ତୁମେ ମୋ ସାଥିରେ ଯିବ? କମଳ, ଗୋଟେ କାମ କର, ତମେ ଗଣେଶ ସହିତ ଚାଲିଯାଅ, ମୋତେ ଦୋକାନରେ ବହୁତ କିଛି କାମ ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମାଙ୍କର ପୁରା ଧ୍ୟାନ ରଖିବି ଏବଂ ଭଲରେ ଗଙ୍ଗା ସ୍ନାନ କରାଇ ଆଣିବି। ପରଦିନ ସାହୁକାର ସ୍ତ୍ରୀ ଗଣେଶ ସହିତ ଗଙ୍ଗାଘାଟକୁ ଯାଆନ୍ତି। ସାହୁକାର ସ୍ତ୍ରୀ ଗଙ୍ଗା ନଦୀର କୂଳରେ ହିଁ ବସିକି ଗଙ୍ଗା ସ୍ନାନ କରୁଥାନ୍ତି। ଏହା ଦେଖି ଗଣେଶ ସେଠାକୁ ଗଲା ଏବଂ କମଳାକୁ ଗଙ୍ଗା ନଦୀର ମଝିକୁ ନେଇଗଲା ଏବଂ ବୋଡ଼ ପକାଇ କୂଳକୁ ନେଇ ଆସିଲା। ଏଥିପାଇଁ କମଳା ବହୁତ ରାଗିଗଲା ଏବଂ ଗଣେଶକୁ କହିଲା, ଗଣେଶ ତୁ ଏ କ'ଣ କଲୁ, ମୋତେ କୂଳରେ ହିଁ ବସି ଗାଧେଇବାର ଥିଲା, ମୋତେ ବୁଡ଼ ପକେଇବାର ନଥିଲା। ମା, ଯେପର୍ଯ୍ୟନ୍ତ ଗଙ୍ଗା ସ୍ନାନରେ ଗଙ୍ଗାରେ ବୁଡ଼ ନ ପକାଯାଏ ସେପର୍ଯ୍ୟନ୍ତ ଆମକୁ କୌଣସି ପୁଣ୍ୟ ମିଳିନଥାଏ, ତେଣୁ ଗଙ୍ଗା ସ୍ନାନ କରିବାର ମାନେ କିଛି ନଥାଏ। ମୋତେ ବେଶୀ ଉପଦେଶ ଦେବା ଦରକାର ନାହିଁ। କମଳା ଘରକୁ ଯାଇ ଏହିସବୁ କଥା ସାହୁକାରକୁ କୁହନ୍ତି। ଗଣେଶ, ତୁ ଏପରି କାହିଁକି କଲୁ? ବାବୁ, ଆପଣ ହିଁ କୁହନ୍ତୁ, ଯେପର୍ଯ୍ୟନ୍ତ ଆମେ ଗଙ୍ଗାରେ ବୋଡ଼ ନ ପକାଇଥାଉ ସେପର୍ଯ୍ୟନ୍ତ ଗଙ୍ଗା ସ୍ନାନ ପୁରା ହୋଇନଥାଏ, ମୁଁ ଠିକ୍ କହୁଛି ନା? ହେଲେ କୂଳରେ ବସି ଗାଧୋଇବାର କ'ଣ ଲାଭ? ଇଏ ଗଣେଶ ତ ବହୁତ ବୁଦ୍ଧିମାନ ଭଳି କଥାବାର୍ତ୍ତା କରୁଛି, ଆମ ବିଷୟରେ କେତେ ଭଲ ଚିନ୍ତା କରୁଛି। ଗଣେଶ ଏହିଭଳି ସାହୁକାରଙ୍କର ସବୁ କାମ କରିବାରେ ଲାଗେ। ଗଣେଶ ଆସିବା ପରେ ସାହୁକାରଙ୍କର ବ୍ୟାପାର ମଧ୍ୟ ଉନ୍ନତି ହେବାକୁ ଲାଗିଥାଏ। ଦିନେ ସାହୁକାର ମନ୍ଦିରରେ ପୂଜା ଆୟୋଜନ କରିଥାନ୍ତି ଏବଂ କମଳାକୁ ଡାକିବା ପାଇଁ ଗଣେଶକୁ କୁହନ୍ତି। ଗଣେଶ, ଯାଇକି କମଳାକୁ ଡାକି ଆଣ, ପୂଜା କରିବାର ସମୟ ହେଉଛି, ଆମକୁ ମନ୍ଦିର ଯିବାର ଅଛି। ଠିକ୍ ଅଛି ବାବୁ, ମୁଁ ଏବେ ମାଆଙ୍କୁ ଡାକି ଆଣୁଛି। ଗଣେଶ କମଳାକୁ ଡାକିବାକୁ ଚାଲିଗଲା। ଆରେ ମା, ଆପଣ ଏ କଳା ଶାଢ଼ୀ କାହିଁକି ପିନ୍ଧିଛନ୍ତି? ପୂଜାରେ କଳା ରଙ୍ଗର ଶାଢ଼ୀ ନ ପିନ୍ଧି ଲାଲ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ, ପୂଜାରେ ଲାଲ ରଙ୍ଗ ପିନ୍ଧିବା ଶୁଭ ହୋଇଥାଏ।
ମୁଁ କଳା ଶାଢ଼ୀ ପିନ୍ଧିବି। ମୁଁ ବାହାରି ସାରିଲିଣି, ଆଉ ଲୁଗା ବଦଳେଇ ପାରିବି ନାହିଁ। ଏବେ ତୁ ମୋତେ ଏହିଭଳି ଉପଦେଶ ଦେବା ପାଇଁ କିଏ? ମୁଁ ଏବେ ଯାଉଛି ତୋ ବାବୁଙ୍କ ପାଖରେ, ତୋ ବିଷୟରେ ଅଭିଯୋଗ କରିବି। କମଳା ସାହୁକାରଙ୍କ ପାଖକୁ ଯାଆନ୍ତି ଏବଂ ସାହୁକାରଙ୍କୁ ସବୁ କଥା କୁହନ୍ତି। ଏଭଳି କଥା ଆମକୁ ମନେ ରୁହେ ନାହିଁ, କିନ୍ତୁ ଗଣେଶ ଠିକ୍ କଥା କହୁଛି। ପୂଜାରେ ଲାଲ ରଙ୍ଗ ଶୁଭ ମାନାଯାଏ। ଗୋଟେ କାମ କର, ତୁମେ ଲାଲ ରଙ୍ଗର ଶାଢ଼ୀ ହିଁ ପିନ୍ଧିକି ଆସ। ଏ ଗଣେଶ ତ ସବୁବେଳେ ଆମ ଭଲ ବିଷୟରେ ହିଁ ଚିନ୍ତା କରୁଛି, ନହେଲେ ଆଜିକାଲି ଦୁନିଆରେ କିଏ କାହାର ଭଲ ଚିନ୍ତା କରୁଥାଏ? ଏହିଭଳି ଦିନ ବିତିବାରେ ଲାଗିଥାଏ। ଦିନେ ଗଣେଶ ପୂଜାର ସମୟ ଆସିଲା। ସାହୁକାର ଘରେ ଗଣେଶ ପୂଜାର ଆୟୋଜନ କରିଥାନ୍ତି, କିନ୍ତୁ ଗଣେଶ ମୂର୍ତ୍ତି ରଖିବା ସ୍ଥାନରେ ବସିଯାଏ। ଏହା ଦେଖି ସାହୁକାର ବହୁତ ରାଗିଯାଆନ୍ତି। ଗଣେଶ, ଇଏ କେମିତିକା ବୁଦ୍ଧିମାନୀ? ମୁଁ ତ ଭାବୁଥିଲି ତୁ ବହୁତ ବୁଦ୍ଧିମାନ ଅଠୁ, ବହୁତ ବଡ଼ ବଡ଼ କଥା କହୁଛୁ, ହେଲେ ନିଜ ମୂର୍ଖଙ୍କ ପରି କାମ କରୁଛୁ। ଯେଉଁଠାରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରଖିବା ସ୍ଥାନ, ତୁ ସେଠାରେ ଯାଇକି ବସୁଛୁ? ତାହେଲେ ମୁଁ ତ ପୁରା ଠିକ୍ ଜାଗାରେ ବସିଛି। ଏହାପରେ ଗଣେଶ ଭଗବାନ ଗଣେଶଙ୍କର ରୂପରେ ସମସ୍ତଙ୍କ ସାମ୍ନାକୁ ଆସିଯାଆନ୍ତି। ପ୍ରଭୁ, ଆପଣ ଜଣେ ଚାକର ରୂପରେ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା ପ୍ରଭୁ, ଆମେ ଆପଣଙ୍କୁ ଚିହ୍ନିପାରିଲୁ ନାହିଁ, ଆମକୁ କ୍ଷମା କରିଦିଅନ୍ତୁ ଭଗବାନ। ହେ ପ୍ରଭୁ, ଆପଣଙ୍କୁ ଚାକର ଭାବି କେତେ କ'ଣ କହିଦେଲି, ମୋତେ କ୍ଷମା କରିଦିଅ। ତୁମେ ଦୁଇଜଣ ଖାଲିଟାରେ ବ୍ୟସ୍ତ ହେଉଛ, ମୁଁ ତ ନିଜ ଇଚ୍ଛାରେ ତୁମ ଘରକୁ ଚାକର ଭାବରେ ଆସିଥିଲି। ମୁଁ ତୁମ କ୍ଷେତରୁ 12 ଗହମ ଦାନ ଲୁଚେଇ ଖାଇଦେଇଥିଲି, ସେଥିପାଇଁ ମୁଁ ସେହି ଋଣ ଶୁଝିବା ପାଇଁ ତୁମ ଘରକୁ ଚାକର ହୋଇ ଆସିଥିଲି। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ରହିବ। ତୁମ ଘରେ ଧନ ସମ୍ପତ୍ତି ଓ ସୁଖ ଶାନ୍ତିର ଅଭାବ କେବେ ହେବ ନାହିଁ। ଏଭଳି କହି ଭଗବାନ ଗଣେଶ ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି। ସେବେଠାରୁ ସାହୁକାରଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧିରେ ଭରି ରୁହେ।